ଭାରତ ସରକାରଙ୍କ କୂଟନୈତିକ ବିଜୟ, ଶେଷରେ ଭାରତର ଦୃଢ଼ ନିଷ୍ପତ୍ତି ଓ ପଦକ୍ଷେପ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲା ଚୀନ। ଲଦାଖ ସୀମାରୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲା ନିଜର ସୈନ୍ୟ। ଦେଶରୁ ଇଞ୍ଚେ ମାତ୍ର ବି ଜାଗା କେହି ନେଇପାରିବେ ନାହିଁ ବୋଲି ଘୋଷଣା କରିଥିଲା ଭାରତ। ଭାରତର ବୃଦ୍ଧି ପାଇଥିବା ସାମରିକ ଶକ୍ତିକୁ ଆକଳନ କରି ବୁଝାମଣା ପାଇଁ ବାଧ୍ୟ ହେଲା ଚୀନର ପିଏଲ୍ ସେନା। ଭାରତର କୂଟନୀତି ଆଗରେ ଆନ୍ତର୍ଜାତିକ ସ୍ତରରେ ଏକଘରକିଆ ହୋଇପଡ଼ିଥିଲା ଚୀନ। ଲଦାଖ ସୀମାରେ ଚୀନ ସହିତ ସୃଷ୍ଟି ହୋଇଥିବା ବିବାଦ ପ୍ରସଙ୍ଗରେ ଭାରତ ନେଇ ଆସିଥିବା ଦୃଢ଼ ନିଷ୍ପତ୍ତି ଓ ପଦକ୍ଷେପ ଶେଷରେ ସଫଳ ହୋଇଛି। ଦୀର୍ଘ ଦଶ ମାସର ବିବାଦ ପରେ ଶେଷରେ ନିଜର ସୈନ୍ୟ ପ୍ରତ୍ୟାହାର କରିବାକୁ ରାଜି ହୋଇଛି ଚୀନର ପିପୁଲ୍ସ ଲିବରେସନ୍ ଆର୍ମି ତଥା ଜିଙ୍ଗପିଙ୍ଗ ପ୍ରଶାସନ। ଫେବୃଆରୀ ଦଶ ତାରିଖରୁ ପାଙ୍ଗଙ୍ଗ ହ୍ରଦ ନିକଟରୁ ନିଜର ସୈନ୍ୟା ପ୍ରତ୍ୟାହାର ଆରମ୍ଭ କରିଛି। ଫେବୃଆରୀ ଏଗାର ତାରିଖ ଦିନ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିଜେ ରାଜ୍ୟସଭାରେ ଏ ବାବଦରେ ଘୋଷଣା କରିବା ପରେ ଘଟଣାଟି ସ୍ପଷ୍ଟ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକରୁ ଜଣାପଡ଼ିଛି, ପୂର୍ବରୁ ଅନେକ ଥର ଦ୍ୱିପାକ୍ଷିକ ବୈଠକ ବିଫଳ ହୋଇଥିଲେ ବି ଅଳ୍ପ ଦିନ ତଳେ ଚୀନ ସହିତ ହୋଇଥିବା ସାମରିକ ଏବଂ କୂଟନୈତିକ ସ୍ତରୀୟ ବୈଠକରେ ଲଦାଖ ସୀମାରେ ଦୁଇ ଦେଶ ସୈନ୍ୟ ପ୍ରତ୍ୟାହାର ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ଚୀନ ଆଗ ସୈନ୍ୟ ପ୍ରତ୍ୟାହାର କଲେ ଭାରତ ନିଜର ସୈନ୍ୟ ପ୍ରତ୍ୟାହାର କରିବ ବୋଲି ଯେଉଁ ଆଭିମୁଖ୍ୟ ପୋଷଣ କରି ଆସିଥିଲା ଚୀନ, ଶେଷରେ ସେଥିରେ ରାଜି ହୋଇଥିବାର ଜଣାପଡ଼ିଛି। ଏ ବାବଦରେ ସଂସଦରେ ସବିଶେଷ ବିବରଣୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାଙ୍ଗଙ୍ଗ ଲେକ୍ ଏରିଆ ମେ ଚୀନ କେ ସାଥ ଡିସଏନଗେଜମେଣ୍ଟ କା ଜୋ ସମଝୌତା ହୁଆ ହେ ଉସକେ ଅନୁସାର ଦୋନୋ ପକ୍ଷ ଫରୱାର୍ଡ ଡିପ୍ଲୟମେଣ୍ଟ କୁ ଫେଜ୍ଡ କୋଆର୍ଡିନେଟେଡ୍ ଆଣ୍ଡ ଭେରିଫାଇଡ୍ ମ୍ୟାନର ମେ ହଟାଏଙ୍ଗେ। ଚୀନ ଅପନୀ ସେନା କି ଟୁକଡ଼ିଓଁ କୁ ନର୍ଥ ବ୍ୟାଙ୍କ ମେ ଫିଙ୍ଗର ଏଟ କେ ପୂରବ କି ଦିଶା କି ତରଫ ରଖେଗା ଔର ଇସି ତରହ ଭାରତ ଭି ଅପନୀ ସେନା କି ଟୁକଡ଼ିଓଁ କୁ ଫିଙ୍ଗର ଥ୍ରୀ କେ ପାସ ଅପନେ ପରମାନେଣ୍ଟ ବେସ ଧନ ସିଂହ ଥାପା ପୋଷ୍ଟ ପର ରଖେଗା। ଇସି ତରହ କି କାରବାଇ ସାଉଥ ବ୍ୟାଙ୍କ ଏରିଆ ମେ ଭି ଦୋନୋ ପକ୍ଷୋ ଦ୍ୱାରା କି ଯାଏଗୀ। ଏ କଦମ ଆପସୀ ସମଝୌତେ କେ ତହତ ବଢ଼ାଏ ଯାଏଗେ ତଥା ଜୋ ଭି ନିର୍ମାଣ ଆଦି ଦୋନୋ ପକ୍ଷୋ ଦ୍ୱାରା ଅପ୍ରେଲ 2020 ସେ ନର୍ଥ ଆଣ୍ଡ ସାଉଥ ବ୍ୟାଙ୍କ ପର କିଆ ଗିଆ ହେ ଉହେ ହଟା ଦିଆ ଯାଏଗା ଔର ପୁରାନୀ ସ୍ଥିତି କାୟମ କର ଦି ଯାଏଗୀ। ଦୁଇ ଦେଶ ମଧ୍ୟରେ ହୋଇଥିବା ରାଜିନାମା ଅନୁସାରେ ଉଭୟ ଦେଶ ପର୍ଯ୍ୟାୟକ୍ରମେ ଏଲ୍ଏସିରେ ମୁତୟନ କରିଥିବା ନିଜର ସୈନ୍ୟଙ୍କୁ ପ୍ରତ୍ୟାହାର କରିବେ। ଫିଙ୍ଗର ଆଠର ପୂର୍ବକୁ ଥିବା ନର୍ଥ ବ୍ୟାଙ୍କ ସ୍ଥିତ ନିଜର ସ୍ଥାୟୀ କ୍ୟାମ୍ପକୁ ଚୀନର ପିଏଲ୍ ସେନା ଫେରିଯିବା ସହିତ ଭାରତୀୟ ସେନା ମଧ୍ୟ ଫିଙ୍ଗର ଥ୍ରୀର ନିକଟରେ ଥିବା ନିଜର ଧନସିଂ ଥାପା ପୋଷ୍ଟକୁ ଫେରି ଆସିବେ। ସାଉଥ୍ ବ୍ୟାଙ୍କ ଅଞ୍ଚଳରେ ମଧ୍ୟ ଦୁଇ ଦେଶ ପକ୍ଷରୁ ସମାନ ବ୍ୟବସ୍ଥା ଗ୍ରହଣ କରାଯିବ। ବିବାଦ ଯୋଗୁଁ ଦୁଇ ଦେଶର ସୀମାବର୍ତ୍ତୀ ଅଞ୍ଚଳରେ ତିଆରି ହୋଇଥିବା ବିଭିନ୍ନ ଅସ୍ଥାୟୀ ନିର୍ମାଣକୁ ମଧ୍ୟ ଉଭୟ ହଟାଇଦେବେ ବୋଲି ସହମତି ପ୍ରକାଶ ପାଇଛି। ଚୀନ ସହିତ ବିବାଦ ପ୍ରକ୍ରିୟାରେ ଭାରତକୁ କିଛି ହରାଇବାକୁ ପଡ଼ିନାହିଁ। ସୀମାରେ ଭାରତର ବୀର ଯବାନମାନେ ଦେଶକୁ ସୁରକ୍ଷା ଦେବା ପାଇଁ ସମସ୍ତ ପ୍ରକାର ସାହସିକ ପଦକ୍ଷେପ ନେଇ ଆସିଛନ୍ତି, ସୈନ୍ୟ ଶହୀଦ ମଧ୍ୟ ହୋଇଛନ୍ତି। ଏ ଅବସରରେ ସେନାବାହିନୀର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ। मेरे साथ संपूर्ण सदन हमारी आर्म्ड फोर्सेस की इस विषम एवं भीषण परिस्थिति की भीषण बर्फबारी की परिस्थितियों में भी शौर्य और वीरता के प्रदर्शन की भूरी भूरी प्रशंसा करे। और सभापति महोदय मैं ये कहना चाहता हूँ कि जिन शहीदों के शौर्य और पराक्रम की नींव पर यह डिस एंगेजमेंट आधारित है उन्हें देश सदैव याद रखेगा। सभापति महोदय ମୋଦିଙ୍କ ନେତୃତ୍ୱରେ ଭାରତ ଚୀନ ପ୍ରସଙ୍ଗରେ ଯେଉଁ ଦୃଢ଼ ନିଷ୍ପତ୍ତି ନେଇ ଆସିଛି ତାର ପ୍ରଭାବ ଆଗରେ ଶେଷରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛି ଚୀନ। ଭାରତର ବୃଦ୍ଧି ପାଉଥିବା ସାମରିକ ଶକ୍ତି ଏବଂ ବିଶ୍ୱର ବିଭିନ୍ନ ଶକ୍ତିଶାଳୀ ଦେଶମାନଙ୍କର ଭାରତ ପ୍ରତି ସମର୍ଥନ ଚୀନକୁ ଚିନ୍ତାରେ ପକାଇବା ସହିତ ମୋଦି ଗ୍ରହଣ କରିଥିବା ଟିକା କୂଟନୀତି ଯୋଗୁଁ ବିଶ୍ୱରେ ଏକ ପ୍ରକାର ଏକଘରିକିଆ ହୋଇପଡ଼ିଛି ଚୀନ। ସୀମା ବିବାଦ ପରେ ଭାରତରେ ଆରମ୍ଭ ହୋଇଥିବା ବୟକଟ୍ ଚାଇନା ପ୍ରଡକ୍ଟ ଯୋଗୁଁ ଚୀନ ଅନେକ କ୍ଷତି ସହିଲାଣି। ଏବେ ବହୁ ଡେରିରେ ଜିଙ୍ଗପିଙ୍ଗ ପ୍ରଶାସନ ବୁଦ୍ଧି ଉଦୟ ହେବାରୁ ସୀମାରୁ ସୈନ୍ୟ ପ୍ରତ୍ୟାହାର ଦାବିକୁ ମାନିବାକୁ ବାଧ୍ୟ ହୋଇଛି ଚୀନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।